ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହା କେବଳ ଏକ ଲୋକବାଣୀ ନୁହେଁ, ତାହା ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ ଗୋଠଗାଁ ଗ୍ରାମରେ ବାସ୍ତବତାର ରୂପ ଦେଖିବାକୁ ମିଳିଥିଲା। ଦୀର୍ଘ 28 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗୋଠଗାଁ ଗ୍ରାମରେ ଶିକ୍ଷକତା କରୁଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କଂଗ୍ରେସ ଲେଙ୍କାଙ୍କର ଚାକିରିର ପରିସମାପ୍ତି ଘଟିଛି, ଯାହା ଗ୍ରାମରେ ଏକ ଦୁଃଖ ସମାଚାର ଦେଖିବାକୁ ମିଳିଥିଲା। ପିଢ଼ି ପିଢ଼ିକୁ ନିଜର ବାକ୍ ଚତୁରତା ଓ ପାଣ୍ଡିତ୍ୟ ମଧ୍ୟରେ ଶିକ୍ଷାଦାନ କରି ମଣିଷ ପରି ଗଢ଼ି ତୋଳିଥିବା ଶିକ୍ଷକଙ୍କ ଅବସର ପରେ ପୁରାତନ ବିଦ୍ୟାର୍ଥୀ ଆଜ୍ଞାଙ୍କୁ ଏକ ନିରାଡ଼ମ୍ବର ଉପାୟରେ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଥିଲେ। ଗ୍ରାମର ଅନ୍ୟାନ୍ୟ ଶିକ୍ଷକ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଆଜ୍ଞା କାର୍ଯ୍ୟଶୈଳୀ ଓ ଛାତ୍ରବତ୍ସଳ ଗୁରୁଙ୍କୁ ଭୂୟସୀ ପ୍ରଶଂସା କରିବା ସହ ରୀତିନୀତି ଅନୁସାରେ ଶ୍ରଦ୍ଧାରେ ଉପହାର ପ୍ରଦାନ କରିଥିଲେ। ପରିଶେଷରେ ଏକ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ନାମ ସଂକୀର୍ତ୍ତନ ସହ ଗ୍ରାମ ପରିକ୍ରମା କରି ନିକଟସ୍ଥ ଠୁରୁବୁରାଇ ଗ୍ରାମର ବାସଭବନରେ ଶୋଭାଯାତ୍ରା କରି ବିଦାୟ ଦେଇ ଆସିଥିଲେ। ଉକ୍ତ ସମୟରେ ଗ୍ରାମର ବହୁ ଛାତ୍ରଛାତ୍ରୀ, ପୁରାତନ ବିଦ୍ୟାର୍ଥୀ ଓ ଗ୍ରାମବାସୀଙ୍କର ଜନସମାଗମ ଗୁରୁ ଶିଷ୍ୟ ପରମ୍ପରାର ଭାବାବେଗକୁ ଉଜ୍ଜୀବିତ କରିବାରେ ସାର୍ଥକ ଦିଗ୍ଦର୍ଶନ ଦେଖିବାକୁ ମିଳିଥିଲା, ଯାହା ସାଧାରଣରେ ଏକ ସୁସମ୍ବାଦ ପରିପ୍ରକାଶ ହେବାର ଆଭାସ ପରିଲକ୍ଷିତ ହୋଇଛି।